ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଝରାବେରଣୀ ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ଜନସାଧାରଣ ଘେରିଥିଲେ। ଏଭଳିକି ସରପଞ୍ଚ ହେମନ୍ଦ୍ର ପ୍ରଧାନ ଓ ଜିଆରଏସ୍ଙ୍କ ଉପରେ ଖୁବ୍ ବର୍ଷିଥିଲେ ଜନସାଧାରଣ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଧନୀ ଶ୍ରେଣୀ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ପାଉଥିବା ବେଳେ ଗରିବ ଖଟିଖିଆ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଲୋକମାନଙ୍କୁ ଟଙ୍କା ମଧ୍ୟ ମଗାଯାଉଛି। ସମୟ ସରିଛି। ବୁଲେଟିନ୍ ରଖିବା। ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ thearghast.in। ନମସ୍କାର।